ଦେଖନ୍ତୁ ସ୍କୁଲ ଟିଉସନ ପିଲାମାନେ ଯାଇ ପାରୁନାହାନ୍ତି। ଯିଏ ଯିବ ବାଡି ଖଣ୍ଡେ ଖଣ୍ଡେ ଧରିକିରି ଏକା ଯାଉଛନ୍ତି। ପିଲାମାନେ ଗରମରେ ଘରେ ରହି ପାରୁନାହାନ୍ତି, ବାହାରେ ବୁଲୁଛନ୍ତି, କୁକୁର ଅବସ୍ଥା କରୁଛନ୍ତି। ଆମେ ତ ଜମା ବାହାରି ପାରୁନୁ ଘରୁ। ଆଉ କଣ କରୁ? ଲୋକ ଆଣି ଛାଡି ଦଉଛନ୍ତି ଗାଡିରେ, ଗାଡି ବସରେ ଆଣିକିରି ଲୋକମାନେ ଏଠି ଛାଡି ଦଉଛନ୍ତି। ଛାଡିକିରି ଏମିତି ଅବସ୍ଥା କରୁଛନ୍ତି। ଆଉ କଣ କରୁ? ଆଗରୁ ଗୋଟେ ମାଇନାଟାକୁ ଚୋବେଇ ଦେଇଥିଲା, ଗୋଟେ ବୁଢାଟାକୁ ଚୋବେଇ ଦେଇଥିଲା। ଏବେ ପିଲାଟାର ମୁଣ୍ଡର ଖପିରି କାଢିକିରି ଚୋବେଇ ଦେଇଛି। ଆଉ ଘୁଷୁରି ହେଲେ ଯୋଡେ ତିନିଟା ଖାଇଛନ୍ତି, ଜାଣିଲ। କଣ କରୁ? ଯଦି ନବ ତ ନବ, ନହେଲେ ତ ଆମେ ବିଷ ଦବୁ, ନହେଲେ ତ ମାରିକିରି ପକଉ। ଆଉ ପାପ ମୁଣ୍ଡେଇଲେ ମୁଣ୍ଡ ପଛକେ। ଆଉ ବୁଝିଲ, ଆଉ କିଛି ହଁ ଏତେ ଭୟ। ଦେଖନ୍ତୁ ବାଡି ଗୋଟେ ଗୋଟେ ଧରିକିରି ବୁଲୁଛନ୍ତି। କଣ କରୁ କହିଲ? ସେ ପୁରା ମିସ୍ତ୍ରୀ କାମ କରୁଥିଲା ଉପର ଘରେ, ଦେଖିଲା ଏଇଠି କୁକୁର ଯାଏ ଏମିତି କଣ କରୁଛନ୍ତି ବୋଲିକି ତା ଦେଖିଲା ଆଡକୁ ପିଲାଟା ଉବୁଡି କୁଆଡେ ପଡିଯାଇଛି। ଆଉ 12ଟା କୁକୁର ଆଖରେ ତାକୁ ଚାରିକାନି ଘେରେଇ ଦେଇଛନ୍ତି। ସେ ଆଉ ଉଠି ପାରିଲାନି। ଆଉ ହଁ, ଦେଖିଲେ ତଳକୁ, ସେ ଉପର ତାଲାରୁ ଉଠିକିରି ତଳକୁ ଓହ୍ଲେଇଲେ, ସେ ପିଲାକୁ କାଖ କରିକିରି ନେଲେ। ନହେଲେ ସେ ପିଲାକୁ ଫୋଟ ଫୋଟ ମାଉଁସ କରି ଖାଇ ଦେଇଥାନ୍ତେ କୁକୁର ମାନେ, ଜୀବନ ପଳେଇ ଯାଇଥାନ୍ତା। ଏ ଦେଖୁଛ ତ, ପିଲାମାନେ ସମସ୍ତେ ଦେଖିବ, ବୁଢା ଯାଉ, ଦିଣ୍ଡା ଯାଉ, ଭେଣ୍ଡା ଯାଉ, ବାଡି ଖଣ୍ଡେ ଖଣ୍ଡେ ଧଇଲେ ଯାଇପାରିଲେ, ନହେଲେ ଯାଇପାରିଲେନି। ଆଉ ନେବେ ତ ନେବେ, ନହେଲେ ବିଷ ଦବୁ କି ନହେଲେ ବାଡେଇକିରି ମାରୁ। ପାପ ମୁଣ୍ଡେଇଲେ ମୁଣ୍ଡ ପଛକେ। ତୁରନ୍ତ ଖାଲି କରିବେ ତ କରିବେ, ନହେଲେ ଆମେ ମାରିକିରି ଯାହାହେଲେ କରିଦବୁ। ନାଇଁ ସାର୍, ଆମର ଏଠି କିଏ କୁଆଡୁ ଆଣିକି ଛାଡି ଦେଇଛି। ଗୋଟେ ହେଇଯିବ, ବର୍ଷେ ହେଇଯିବ, ଛୁଆ ବି ଜନ୍ମ କରିଥିଲା। ସେ ଗୁଡେ ତୁଡେଇକି 4-5 ଜଣଙ୍କୁ ପୁରା କାମୁଡିଦେଲା। ଗୋଟେ ବୁଢାଟାକୁ ପୁରା ରକ୍ତାକ୍ତ କରିଦେଇଥିଲା। ସିଏ ବି ବ୍ରହ୍ମପୁର ଯାଇଥିଲେ। ଏବେ ତ ଗୋଟେ ଛୁଆଟାକୁ କାମୁଡି ଦେଇଛି, ସିଏ ତ ଯାଇଛି ବ୍ରହ୍ମପୁର। କଣ ହବ ଆମେ ଜାଣିନୁ। ନାଇଁ ସାର୍, କିଏ ଆଣିକି ଛାଡି ଦେଇଛି ସାର୍। ସାର୍ ଟ୍ରକରେ କିଏ କୁଆଡୁ ଆଣିକି ଛାଡି ଦେଇଛି। ଆମର ଏଇଠିର କୁକୁର ନାହିଁ ସାର୍। ପୁରା 7-8ଟା ହେଇଗଲେଣି ସାର୍। ତାଙ୍କେ ଛୁଆ ଜନ୍ମ କରିକି 7-8ଟା କୁକୁର ହେଇଗଲେଣି।